এইটা সে এতা পালম ঝুলে ହେଇଛଟା ଦେଖୁଥିବେ କେମିତି ଝୁଲି ହେଇଥିବା ଶଙ୍ଖ ଚାଲ ଚାଲ ଝୁଲି ହେଇଥିବା ଶଙ୍ଖ ଏବେ କିଛି ପାଣି ନାହିଁ ପାଣି କମ୍ ଅଛି ନହେଲେ ବଢ଼ିଆ ହେଇଥାନ୍ତା ଏ ଡଙ୍ଗାରେ ବୁଲୁଥାନ୍ତୁ ଏଠି ସବୁ ଡଙ୍ଗାରେ ବୁଲୁଥିଲୁ ଏ ଏରିଆରେ ସବୁ ଆମେ ଆଗ ଏବେ ନାହିଁ ଏତିକି ଆକା এইটা ସେ ଝୁଲବା କ'ଣ ଏଇଟା କହିବେ ଶଙ୍ଖ ଆମେ ଝୁଲବା ଶଙ୍ଖକୁ ଯାଇଥିଲୁ ଆଉ ଆପଣମାନଙ୍କର ପସନ୍ଦ କି ଦେଖନ୍ତୁ ଆଉ ଏଇଠି ଆମେ ଛୋଟ ବାବୁଠାରେ ଯାଉଛୁ କେମିତି ଝୁଲୁଛି ଆପଣମାନେ ଦେଖୁଥିବେ এই ଶଙ୍ଖ ଦେଖନ୍ତୁ ଭଲ ଲାଗିଲେ ନିଶ୍ଚୟ ଲାଇକ୍ ସେୟାର କରିବେ ଠିକ୍ ଅଛି ଭୁଲିବେ ନାହିଁ ନିଶ୍ଚୟ କମେଣ୍ଟ କରିବେ ଯଦି ଭଲ ଲାଗିଲା ନିଶ୍ଚୟ କମେଣ୍ଟ କରିବେ ଯେତେ ହଲେଇଲେ ବି ହଲୁ ନାହିଁ ମାତ୍ର ପବନରେ ହଲୁଛି ଆପଣମାନଙ୍କର ଦେଖିବାରେ ଆଉ ଏଇଠି 1 ତାରିଖରେ ଯାଇଥିଲୁ ଆଉ ଭଲ ଲାଗିଲା କିନ୍ତୁ ପାଣି କମ୍ ଅଛି ଆଉ ଆପଣମାନେ ଦେଖୁଥିବେ ତ ନିଶ୍ଚୟ ଲାଇକ୍ କମେଣ୍ଟ ସେୟାର କରିବେ ଆଉ ଏଇଟା ବଢ଼ିଆ ଜାଗା ମଧ୍ୟ ଆଉ ଆପଣମାନଙ୍କୁ ପସନ୍ଦ ହେବ ଆଉ କେବେ ଯଦି ଆପଣମାନେ କେରଳ ଆଉଛନ୍ତି ପାଣି ଥିବା ସମୟରେ ଯଦି ଆପଣମାନେ ଆସିବେ ତାହେଲେ ଏହି ସୌନ୍ଦର୍ଯ୍ୟ ଆପଣମାନେ ଦେଖିପାରିବେ ବହୁତ ଜନଗହଳି ଏଇଠି ହେବେ ବହୁତ ଗହଳି ହେବେ ଆଉ ସେତେବେଳେ ଆପଣମାନେ ସୌନ୍ଦର୍ଯ୍ୟକୁ ଉପଭୋଗ କରିପାରିବେ ଆମେ ବହୁତ ଥର ଯାଇଛୁ କିନ୍ତୁ ମୋ ସ୍ତ୍ରୀ ଏଇଟା ଫାର୍ଷ୍ଟ ଟାଇମ୍ ଯାଇଥିଲା ବା ନେଇଥିଲି ଆଉ ଦେଖିଲା ମୋ ସ୍ତ୍ରୀ ଏତେ ହଲେଇ ଦେଖୁଛି କିନ୍ତୁ ହଲିନି ଆଉ ଭୟଙ୍କର ବଳୁଛି ବୋଲି ଆପଣମାନେ ଦେଖିବେ ହଲଉଛି ଆଉ କିନ୍ତୁ ହଲିଲେ ତ ଭୟଙ୍କର ହଲେଇ ପାରୁଛି ତୁ ଆଉ ଶକ୍ତିମାନ ସେ ତେଣୁକରି ହଲଉଛି ଆଉ ଆପଣ ଦେଖିବେ ନିଶ୍ଚୟ କମେଣ୍ଟ ସେୟାର ଭୁଲିବେ ନାହିଁ ନିଶ୍ଚୟ କମେଣ୍ଟ ସେୟାର କରିବେ ଦେଖନ୍ତୁ